ସେଇ କଥା ତ ମୁଁ କହୁଛି ତ ବାରମ୍ବାର করে ବୁଝିପାରୁନ ନା କଣ ଅତି ଗୋଟେ ବେକାର ହେଲେ ମତେ ଭଲ ଲାଗିବନି। ହଁ ସଂସ୍କାର ବୋଲି ଗୋଟେ ଜିନିଷ ତୋ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ଆଚ୍ଛା ବହିର ନାଁଟା କଣ ରହିଛି? ବହିର ନାଁଟା ସେଇ ଘଇତା କରିବ ରା ବଂଶ ବୁଡେଇ ମରିବ। ହଁ ଆଉ ସେ ଏ ବର୍ଷ କିନ୍ତୁ କିଛି ନୂଆ ନାଟକ କୋଉ ନାଟକ କଣ ହେଇଛି? ବହିର ନାଁ ଦବା ଅଜା ଭାଙ୍ଗିଦେଲେ ମାଇଁ ସଂସାର। ଭାଇଟା ବୋଧେ ମେନ୍ କ୍ୟାରେକ୍ଟର। ନାଇଁ ଅଜାଟା ବୋଧେ ମେନ୍ କ୍ୟାରେକ୍ଟର। ନାଇଁ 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 ଏଥିରେ ମେନ୍ କ୍ୟାରେକ୍ଟର ହଉଛି ରାମୁ କାକା। ଆଚ୍ଛା ଇଏ ତମମାନଙ୍କ ଭିତରେ ରାମୁ କାକା କି କରିବ? କିଏ ରାମୁ କାକା କ୍ୟାରେକ୍ଟର ହାତା 22 ସେ କଥା ମତେ କହୁନ। ରାମୁ କାକା କ୍ୟାରେକ୍ଟର ତ ରାମୁ କାକା କ୍ୟାରେକ୍ଟର ପାଇଁ ସୁଦ ଗୋଟେ ଟୋକାକୁ ମୁଁ ସୁରାଟରୁ ମଗଉଛି।